नमस्कार दर्शक बंधु मु हेउची चंदन आपण मानकु ऑल इन ओडिया चैनल रे स्वागत जणाउची। चलंतु आजिर वीडियो आरंभ करिवा। आजिर वीडियो रे आम्भे माने देखिबा यदि आपण बुद्धिमान अटंती तेबे आपणक मध्यरे थिबा 5 गोटे विशेष गुण तेबे कोन अटे से 5टी विशेष गुण चलंतु जानि रखिबा। आज आमे जने बुद्धिमान व्यक्तिंकर 5 गोटे अभ्यास विषय रे आलोचना करिवा। से बुद्धिमान लोकंकर 5 गोटे अभ्यास हला। नंबर 1 ସେମାନେ ପ୍ରତ୍ୟେକ କାର୍ଯ୍ୟରେ ପ୍ରଶ୍ନ କରନ୍ତି। ଯେଉଁମାନେ ଜ୍ଞାନୀ ବ୍ୟକ୍ତି ଅଟନ୍ତି ସେମାନେ ପ୍ରତ୍ୟେକ ଘଟଣାକୁ ବିସ୍ତୃତ ଭାବରେ ଜାଣିବାର ଇଚ୍ଛା ରଖନ୍ତି ଏବଂ ଅନେକ ପ୍ରଶ୍ନ ମଧ୍ୟ କରିଥାନ୍ତି, କାରଣ ସେମାନେ ସଠିକ ରୂପରେ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହିଁଥାନ୍ତି। ନମ୍ବର 2 ସେମାନେ ଜାଣିଥାନ୍ତି ଯେ ସେ କ'ଣ ଜାଣିନାହାନ୍ତି। ଜଣେ ବୁଦ୍ଧିମାନ ବ୍ୟକ୍ତି ସର୍ବଦା ନିଜର ଜ୍ଞାନର ପରିସୀମା ବିଷୟରେ ଜାଣିଥାଏ ଏବଂ ସେ କେଉଁ ବିଷୟରେ ଅଜ୍ଞାନୀ ଏହା ମଧ୍ୟ ଜାଣିଥାଏ। ତେଣୁ ସେ ଯାହା ଜାଣିନଥାଏ ତାହା ଜାଣିବାକୁ ଚେଷ୍ଟା ସଦାସର୍ବଦା କରିଥାଏ। ନମ୍ବର 3 ସର୍ବଦା କିଛି ଶିଖିବାର ଇଚ୍ଛା ରଖିଥାଏ। ଆଲୋଚନା ଓ ନୂତନ ଶିକ୍ଷା ଦ୍ୱାରା ହିଁ ସେ ଅଧିକ ଜ୍ଞାନ ପ୍ରାପ୍ତି କରିପାରିଥାଏ। ତାର ଏହିପରି ଇଚ୍ଛା ଶକ୍ତିରୁ ଜଣାଯାଇଥାଏ ଯେ ସେ ହେଉଛି ଅଧିକ ଜ୍ଞାନୀ। ନମ୍ବର 4 କୌଣସି କଥାରେ ଆଖି ବନ୍ଦ କରି ବିଶ୍ୱାସ କରିବା ଉଚିତ ନୁହେଁ। ଯେଉଁ ଜ୍ଞାନୀ ବ୍ୟକ୍ତି କଥାରେ ଆଖି ବନ୍ଦ କରି ବିଶ୍ୱାସ କରନ୍ତି ନାହିଁ ସେଇମାନେ ହିଁ ପ୍ରକୃତରେ ଜ୍ଞାନୀ ବ୍ୟକ୍ତି ଅଟନ୍ତି। ନମ୍ବର 5 ଅଯଥା କଥାରେ ଯୁକ୍ତି କରନ୍ତି ନାହିଁ। ଯେଉଁ ଲୋକେ ଅଯଥା କଥାରେ ଯୁକ୍ତି କରନ୍ତି ନାହିଁ ସେହି ଲୋକ ପ୍ରକୃତରେ ଜ୍ଞାନୀ ଲୋକ ଅଟନ୍ତି। ଯଦି ଆଜିର ଭିଡ଼ିଓଟିକୁ ଆପଣମାନଙ୍କୁ ପସନ୍ଦ ଆସିଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଜମା ବି ଭୁଲିବେ ନାହିଁ ଏବଂ ଭିଡ଼ିଓଟିକୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଆପଣମାନଙ୍କର ମତାମତ ଲେଖନ୍ତୁ। ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଏହା ହିଁ ମୋର କାମନା।